ତ ହେଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାର୍ ସାଇଲ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ କିଛି ଦିନ ହେଲା ବ୍ଲଗ୍ ପକାଉନଥିଲି, କାହିଁକି ନା କ୍ୟାମେରା ବି ତ ଆସୁନି ଏମିତି ମୋବାଇଲରେ, ତ ଭଲ ଲାଗୁନଥାଏ, ସେଥିପାଇଁ ବ୍ଲଗ୍ ପକାଇ ନଥିଲି। ଆଜି କାହିଁକିନା ବ୍ଲଗ୍ ଗୋଟେ ଆଣିଛି, କାହିଁକିନା ମୁଁ ମଝାଏର ଟିକେ ପୂଜା ବିଷୟରେ ଆପଣଙ୍କୁ ମୁଁ ଟିକେ ସେୟାର କରିବି। ତ ଚାଲନ୍ତୁ, ଦେଖେଇବି। ଏ ହେଉଛି ଆମ ମଝାଏର ବେଡ଼ରୁମ୍। ଏପଟେ ଅଛନ୍ତି ମହାପ୍ରଭୁ। ଆଜି ଜଗନ୍ନାଥ ମହାପ୍ରଭୁ କିଛି ଏମିତି ପୋଷାକରେ ଅଛନ୍ତି। ଏଇଠି ସବୁ କିଛି ମହାପ୍ରଭୁ ଅଛନ୍ତି। ଏଇଠି ଆଉ ଗୋଟେ ଆମର କିଛି ଭୋଗ ଏମିତି ହେଇଛି, କଦଳୀକୁ କ୍ଷୀର। ତ ଏଇଠି ଗୋପାଳ ବସିଛନ୍ତି। ଏପଟେ ରାଧାକୃଷ୍ଣ ମହାପ୍ରଭୁ, ଏପଟେ ଭାଗବତ ଗୀତା। ତ ଆପଣ ଇଣ୍ଟରେଷ୍ଟ କଥା ହେଉଛି, ଦେଖନ୍ତୁ ମହାପ୍ରଭୁଙ୍କ ପାଇଁ କ'ଣ କ'ଣ ରଖାହେଉଛି। ଏ ହେଉଛି ଚନ୍ଦନର ସେଣ୍ଟ। ଏଇ ଦେହରେ ଲାଗିଲେ ବହୁତ ଥଣ୍ଡା ଲାଗୁଛି। ଏ ହେଉଛି ଅତରର ସେଣ୍ଟ। ତ ଏପଟେ କିଛି ସାମଗ୍ରୀ ପୂଜାର, ଆଳତି। ଏଇଟା କ'ଣ? ମହମବତୀ। ଏପଟେ ଆଳତି, ସଞ୍ଜୁଆ, ଗଙ୍ଗାଜଲ, ଝୁଣା। ତ ଏପଟେ ଥାଳି ଗିନା ସବୁ ଅଛି। ଏଠି ଘିଅ, ଏଠି ପୂଜା କରାହେଇଥିଲା। ଏଠି ଭାଗବତ ଗୀତା। ତ ଇଏ ହେଉଛି ଆମର ମହାପ୍ରଭୁଙ୍କ ପାଇଁ କିଛି ଅଲଗା ସ୍ପେଶାଲ ଭୋଗ, କାଜୁ ଆଣ୍ଡ ବାଦାମ, କିସମିସ୍ ସରିଗଲାଣି। ତ ଏଇଠି ଦେଖନ୍ତୁ, ଅଛି ଚନ୍ଦନ, ଏଇଠି ସିନ୍ଦୁର, ଏଇଠି କିଛି ଭୋଗ ଫୋଗ ରଖିଛନ୍ତି। ଏଇଠି ଡ୍ରେସ୍ ଅଛି ମହାପ୍ରଭୁଙ୍କ ପାଇଁ। ପଛ ଗୋଟେ ଆଇନା ଅଛି ମହାପ୍ରଭୁଙ୍କ ପାଇଁ। ଏଠି ତେଲ, ଘିଅ ଏମିତି କିଛି ଅଛି। ଆଉ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରେ କ'ଣ ଗୋଟେ ଆସିଥିଲା ମହାପ୍ରଭୁଙ୍କ ପାଇଁ ପୋଷାକ, ଦେଖିପାରୁଥିବେ। ତ ଏତେ ଗୁଡ଼ାଏ ସାମାନ ରଖାହେଉଛି ଆମର ମହାପ୍ରଭୁଙ୍କ ପାଇଁ। ଆହୁରି କିଛି ପୋଷାକ ଅଛି ସେପଟେ, ଶୁଖୁଛି ବର୍ତ୍ତମାନ। ତ ଆପଣ ଏମିତି ଦେଖିପାରୁଥିବେ, ଏତେ ଗୁଡ଼ାଏ ସାମାନ ରଖୁଛି ଭଗବାନ ପାଇଁ ଆମ ଥାଏ। ତ କେତେ ଭକ୍ତି ନାହିଁ ତାର। ତ ମୁଁ ଏଣ୍ଡ କରୁଛି ଏବେ। ତ ଆପଣମାନେ ନୂଆ ଅଛନ୍ତି, ତ ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଭରି ଭରି କରି ଦିଅନ୍ତୁ ମୁଁ ମଝିଆ ଭାଇ ପାଇଁ। ତ ତା ଭକ୍ତି କେମିତି ଲାଗୁଛି ଆପଣମାନଙ୍କୁ, ତ ସେୟାର କରିଦିଅନ୍ତୁ। ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଭାଇ, ପ୍ଲିଜ୍। ତ ମୋତେ ମୋଟିଭେସନ୍ କରିବ ସବସ୍କ୍ରାଇବ୍ଟା ଆପଣମାନଙ୍କର। ତ ରଖୁଛି, ବାଏ ବାଏ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।